ପିଲାମାନେ ଗୋଟେ ଆଲୋଇ ରହି ଗାଧେଇ ସକାଳୁ ସକାଳୁ ସ୍କୁଲ ଯିବ। ସ୍କୁଲ ଗଲେ କଣ ହବ? ସ୍କୁଲ ଗଲେ କଣ ହବ? ପାଠ ପଢିଲେ କଣ ହବ? କି ଚାକିରି? ଏତେ ବଡ ବଡ? ହଁ ଦେଖିଆ କଣ ପଢିଛ କହିଲ? ଆରେ ତମେ ତମେ ଏଇ ଅହାରୁ ଦେଇବନି ବୋଧେ ମତେ ଲାଗିଲାଣି। ବହି ପଢି ଜାଣିଛ ତ? ହଉ ଦେଖିଆ କହିଲ ମୟୂରକୁ ଇଂଲିଶରେ କଣ କହନ୍ତି? किए कहला? ओ भाई मारो मुझे मारो मारो मुझे मारो मारो नहीं ये मजाक हो रहा है एक सेकंड यार मजाक हो रहा है नहीं